ಮಾಡಿ ಬಸಿ ಆಗ್ತದ ಇವನ ಹತ್ತ ಕಾಯ್ಬ ಹತ್ತ ହାତ ଖାଇବି ହାତ ହାତ ଖାଇବି ଅନୁଛି କିନ୍ତି ଦେଖ ଅନୁଛି କିନ୍ତି କି ଅନୁ ଦେଖ କିନ୍ତି ହେଲେ ହାତ ଖାଇବି ହାତ ଖାଇବେ ଏ ଯେଉଁ ନଖ ଡିଙ୍ଗୁଡ଼ୁ ଡିଙ୍ଗୁଡ଼ୁ ନଖ ରଖିଛି ଏଇଠି ଦେଖନ୍ତୁ ସମସ୍ତେ ଏ ଯେଉଁ ଡିଙ୍ଗୁଡ଼ୁ ଡିଙ୍ଗୁଡ଼ୁ ନଖ ଏ ନଖରେ ମୁଁ ମୁଁ ଖଣ୍ଡିଆ କରୁଛି ସବୁବେଳେ ସବୁବେଳେ ମାଡ଼ ଖାଇବୁ ମାଡ଼ ମାଡ଼ ଖାଇବୁ କ୍ୟାମେରା ଅନ୍ ହେଇଗଲେ ମାନେ ମାନେ ଆଖିଡ଼ା ହେଇଡି ନା ଏବେ ଯୋଉ ମୋର ମୁହଁ ପୁଡ଼ୁଥିଲୁ ଚୁଟି ପୁଡ଼ୁଥିଲୁ ଝୁମ୍ ପୁଡ଼ୁଥିଲୁ କେମିତି ହଇରାଣ କରୁଛୁ କେମିତି ଦେଖୁଛୁ ମୁଣ୍ଡକୁ ନେଇଯାଇଛି କ'ଣ କଥା କହିଦେବ କନୁ ଭାତ ଜାଣିପାରିଲେ ତ ଚିହ୍ନିପାରିଲେ ତ ଏ ମହାନ ବ୍ୟକ୍ତିଙ୍କୁ ବେଳେବେଳେ ଖାଇବା ପାଇଁ ଇଚ୍ଛା ହୁଏନି ତା ପାଇଁ ବି ମଣିଷ ବଞ୍ଚିଛି କ'ଣ କରିବା ହଉ ଖାଇଦେବା ଆଜି ମୁଡ୍ ପୁରା ଭଲ ନାହିଁ ଟୋଟାଲି ଇଚ୍ଛା ନାହିଁ ବ୍ଲଗ୍ କରିବା ପାଇଁ ହେଲେ କ'ଣ କରିବା କଥା ଦେଇଛି ଯେତେବେଳେ ବ୍ଲଗ୍ ତ ଆସିବ ତାହେଲେ ମୁଡ୍ ଅଫ୍ କାହିଁକି ଜାଣିନି କଥା ଦେଇ ଯେତେବେଳେ ବ୍ଲଗ୍ ତ ଆଣିବା ପାଇଁ ପଡ଼ିବ ଆଉ ଦେହ ଟିକେ ଭଲ ହେଲାଣି କାଶ ଅଛି ଟିକେ ଟିକେ ଦେହ ଟିକେ ଭଲ ହେଲାଣି ମୁଁ ଜାଣିନି ଆଜି କ'ଣ ହେଇଛି ମାନେ ଟୋଟାଲି ବିଲକୁଲ ବି ମୋତେ କିଛି ବି କରିବା ପାଇଁ ଇଚ୍ଛା ହେଉନି ନା ଖାଇବାକୁ ଇଚ୍ଛା ହେଉଛି ନା କିଛି କରିବାକୁ ଇଚ୍ଛା ହେଉଛି ହେଲେ ଶୋଇବା ପାଇଁ ଖାଲି ମାନେ ଅଚିନ୍ତା ନିଦ ଗୋଟେ ଥାଏ ସେଇଟାରେ ଶୋଇବାକୁ ଇଚ୍ଛା ହେଉଛି ଜମା ଭଲ ଲାଗୁନି ପୁଅ ମାନେ ଏତେ ଇରିଟେଟିଂ କରୁଛି ତା ଦେହ ଖରାପ ହେଲା ଦିନ ଢୁ ଆଉ କହୁନି ମାନେ ତାକୁ ନିଦ ସେ ଶୋଇବ ଗୋଟେରେ ତା'ର କାନ୍ଦ ଆରମ୍ଭ ଧର ଦିନ ଗୋଟେରେ ଯଦି ଶୋଇବ କାନ୍ଦ ଆରମ୍ଭ ହେଉଛି 11ଟା ବେଳୁ ରାତିରେ ଯଦି ଗୋଟେ ବେଳେ ଶୋଉଛି ତା'ର ଆରମ୍ଭ ହେଉଛି 10ଟା ବେଳୁ କାନ୍ଦିବ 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 ଏଠି ସେଠି ସେଠି ଏଠି ବସେଇ ଉଠେଇ ମୁଣ୍ଡରେ ପିଠିରେ
ପାଣ୍ଠେଇ ପେଟେଇ ତାକୁ ବୁଝେଇବାକୁ ପଡ଼ୁଛି। ମାନେ କ'ଣ ମୁଁ ବ୍ଲଗ୍ ଆଜି ବନଉଛି ମୁଁ ନିଜେ ବି ଜାଣିନି, ହେଲେ ମୋତେ ପୁରା ଆଜି କିଛି ବ୍ଲଗ୍ ହିଁ ବନେଇବିନି, ଆଜି ଏମିତି ଗପିବି ଖାଲି, ସେଇଆ ଭାବିଛି। ଭଲ ଲାଗୁନି ଆଉ କ'ଣ କରିବା, ମୁଁ ଜାଣିନି ଏ ଭିଡ଼ିଓଟାକୁ ମୁଁ ପକେଇବି କି ନାହିଁ ବ୍ଲଗ୍ରେ, ଯଦି ପକେଇଲେ ତ ଆପଣମାନେ ଦେଖିବେ, ନ ପକେଇଲେ ନାହିଁ। ମାନେ ଛାଡ଼ନ୍ତୁ, କିଛି ଲାଭ ନାହିଁ ସେଇ ହିସାବଟା ଲାଇଫ, ମାନେ ମୁଁ ଭଲ ଲାଗୁନି ଆଉ ସ୍ପେଶାଲି ଆଜି ମୋତେ କିଛି ବି କରିବା ପାଇଁ ଇଚ୍ଛା ହେଉନି, କିଛି ବି କରିବା ପାଇଁ ଇଚ୍ଛା ହେଉନି। ଦେହ ପାଇଁ କି କ'ଣ ମୁଁ ଜାଣିନି, ହେଇଯିବ ଦେହ ଭଲ ଲାଗେ ବୋଲିକି କ'ଣ, ମାନେ ଏମିତି ଲାଗୁଛି ଖାଲି ବିରକ୍ତ ଲାଗୁଛି। ଖାଇଦେଉଛି ଦେଖୁଛୁ ଗୁନା ଆକ୍ଚୁଆଲି ନଥିଲେ, ସେ ଆସିଛନ୍ତି, ମୋର ବଢ଼ିଆ ଜିନିଷ ଜାଣିଛୁ ନା ମୋର ଫେଭରେଟ୍ ଜିନିଷ। ପାହାଳ ରସଗୋଲା ମୋର ବହୁତ ଫେଭରେଟ୍, ପାହାଳ ରସଗୋଲା ଦିନ ସାରା ବିଲକୁଲ ବି ଭଲ ଲାଗୁନଥିଲା, ରସଗୋଲା ଖାଇକି ଏନର୍ଜି ମିଳିଗଲା, ଏପରି କିଛି ଖାଇବା ପାଇଁ ଭଲ ଲାଗୁଥିଲା। ଏବେ ଭାବିଛି କ'ଣ କରିବି, ଭାବିଛି ଗୋଟେ ପନିର ଅଛି, ପନିର ଗୋଟେ କିଛି ଆଇଟମ୍ ବନେଇଦେବି ଛୁଆ ଚକରରେ, ନା କିଛି କରି ହେଉଛି ନା ଖାଇ ହେଉଛି, କରିବା ପଛରେ ଏବେ ଆଗ ସାମିତିରେ ଟିକେ ରସଗୋଲା ଖାଇଦେବା, ତ ଚାଲନ୍ତୁ ବନେଇବା ଆଜି କଡ଼ାଇ ପନିର। ତ ମୁଁ ଦେଖନ୍ତୁ ପନିରରେ ଏମିତି ମସଲା ଗୁଡ଼ାକ ଭାଜିଦିଏ, ଏଥିରେ ମୁଁ ଆଡ଼୍ କରିଛି ଜିରା, ଅଦା, ରସୁଣ ଆଉ ପିଆଜ ଆଉ ଶୁଖିଲା ଲଙ୍କା ଆଉ ଗୋଟା ଡାଲଚିନି ଆଉ ଗୁଜୁରାତି ଆଉ ଗୋଟେ ତେଜପତ୍ର, ଆଉ ଆପଣ ଚାହିଁଲେ ଏଥିରେ ଧନିଆ ଆଡ଼୍ କରିପାରିବେ, ମୋ ପାଖରେ ଧନିଆ ଗୋଟା ନଥିଲା ସେଥିପାଇଁ ମୁଁ ଧନିଆକୁ ପକେଇନି, ମୁଁ ଧନିଆ ମୋ ପାଖରେ ଧନିଆ ଗୁଣ୍ଡ ଅଛି, ମୁଁ ଧନିଆ ଗୁଣ୍ଡ ପକେଇଦେବି ଆଉ ଟିକିଏ ସେଗୁଡ଼ା ଭାଜି ସାରିଲା ପରେ ପିଆଜକୁ ଗୁଣ୍ ଗୁଣ୍କି କାଟିକି ପିଆଜକୁ ବି ଆଡ଼୍ କରିଦେବେ, ମସଲାଟାକୁ ପୁରା ଭଲସେ ହେବା ପାଇଁ ଛାଡ଼ିଦେବେ। କାଇଁ କପ କପ ହଉଥିଲୁ, ଏ କଣ ପୁରା କଲା ତାର ସବୁ ଥଣ୍ଡା ଗରମ ଲାଗୁଥିଲା, ଶୋଇବା ଟାଇମ ହେଲେ ଆଜିକାଲି ଏମିତି ହଇରାଣ କରୁଛି ଏ ପିଲା, କୁହନ୍ତୁନି ଶୋଇବ ବାରଟା ବେଳକୁ, ନଅଟା ବେଳୁ ଆରମ୍ଭ ହେବ ତା ଉତ୍ପାତ। ଦେହ ଖରାପ ହେଲା ଦିନ ବହୁତ ହଇରାଣ କରୁଛି ଶୋଇବା ପାଇଁ,
କିନ୍ତୁ ଅନେଇଛି ଦେଖ ଚୁଲଚୁଲିକିରି ଚୁଲଚୁଲିକିରି ଏବେ ହେଇଗଲା ଡିନର ଟାଇମ୍ ଖାଇବା ତ ମୁଁ ଡିନରରେ ବି ରସଗୋଲା ଆଡ଼୍ କରିଦେଇଛି ଏଇଟା ମୋର ପନିର ରସଗୋଲା କିଛି ବି କରିବା ପାଇଁ ଇଚ୍ଛା ନଥିଲା ଫିର୍ ବି ପନିର ଗୁଡ଼ା ରହି ଖରାପ କରିଦେଲି ଖାଇବା ଦେହ ଭଲ ନାହିଁ କି କ'ଣ ମୁଁ ଜାଣିନି ମାନେ ଦେହ ତ ଭଲ ନାହିଁ ଦେହ ଯେଉଁ ଖରାପ ହେଉଛି ସେଥିପାଇଁ କିମ୍ବା କେଉଁଥିପାଇଁ ଟୋଟାଲ ଆଜି ଭଲ ହିଁ ଲାଗୁନି କିଛି ବି ଭଲ ଲାଗୁନଥିଲା ତାପରେ ମୁଁ ବ୍ଲଗ୍ ବି କରିପାରୁନି ସେଥିପାଇଁ ବି ମୋର ଗୋଟେ ରିଜନ୍ ମନ ଦୁଃଖର ମୁଁ କହିକି ବି ରେଗୁଲାରଲି ବ୍ଲଗ୍ ଆଣିପାରୁନି ତ ତରକାରୀ ଟିକେ ଅଲୁଣା ହେଇଛି ଯାହା ପିଓ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଚାଲି ଶୋଇ ଖାଇଦେଇକି ଶୋଇବ ଦେହ ଭଲ ଲାଗୁନି ପୁଅକୁ ଶୁଆ ଦେଇକି କେମିତି ଟିକେ ଶୋଇ ପଡ଼ିବ ମୁଁ ତ ବାସୁତି ରହିଲି ବାଏ ବାଏ ଗୁଡ଼୍ ନାଇଟ୍ ଦେଖା ହେବେ ଆଉ ଗୋଟେ ବ୍ଲଗ୍ରେ Thank you.